କିଛି ଦିନ ତଳେ ଜଟଣୀରେ ଏକ ଖବର ଜନସାଧାରଣରେ ଉଲ୍ଲାସ ଭରିଥିଲା। ଦୀର୍ଘ 22 ବର୍ଷର ପ୍ରତୀକ୍ଷା ପରେ ଜଟଣୀ ବସ୍ଷ୍ଟାଣ୍ଡକୁ ଭେଟିଥିଲା ମୋ ବସ୍। ସେହି ସମୟରେ ଜଟଣୀବାସୀ ତ ଖୁସି ପ୍ରକାଶ କରିଥିଲେ, ହେଲେ ବିଭିନ୍ନ ରାଜନୈତିକ ଦଳ ବାପା ସାଉଣ୍ଟିବାକୁ ବି ଭୁଲି ନଥିଲେ। ଲୋକଙ୍କ ମଧ୍ୟରେ ଉତ୍ସାହ ଥିଲା ଯେ ଏଣିକି ଆଉ ହଇରାଣ ହେବାକୁ ପଡ଼ିବନି, ବସ୍ଷ୍ଟାଣ୍ଡରେ ସମସ୍ତ ବସ୍ ରହିବ ଏବଂ ଲୋକମାନେ ଅତି ସହଜରେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ହେଲେ ସେହି ଖୁସି ମାତ୍ର ଥିଲା କିଛି ଦିନର। ଏବେ ମୋ ବସ୍ ଛଡ଼ା ବସ୍ଷ୍ଟାଣ୍ଡକୁ ଅନ୍ୟ ବସ୍ ମୁହାଉ ନାହାନ୍ତି। ଅପରପକ୍ଷେ ଜଟଣୀର ଅନ୍ୟ ସ୍ଥାନମାନଙ୍କରେ ବସ୍ ସେଡ୍ ନଥିବାରୁ ବାହାରୁ ଆସିଥିବା ଲୋକେ କେଉଁଠାରେ ବସ୍ ଷ୍ଟପ୍ ତାହା ଜାଣି ନପାରି ବହୁ ହଇରାଣ ହେଉଛନ୍ତି। ଜଟଣୀ ରାଜଧାନୀର ନାକ ତଳେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରର ଦୃଷ୍ଟିରୁ ବହୁତ ଦୂରରେ। ଜଟଣୀର କୌଣସି ଆପଣ ହସ୍ପିଟାଲ ଦେଖନ୍ତୁ, ବସ୍ଷ୍ଟାଣ୍ଡ ଦେଖନ୍ତୁ, ଏଠି ଓଭରବ୍ରିଜ୍ ଆଜି ପର୍ଯ୍ୟନ୍ତ ସମାପ୍ତ ହୋଇପାରୁନି, ଯାହାକି ଜଟଣୀ ଲୋକଙ୍କର ଗୋଟେ ଜୀବନଧାରା। ଦୀର୍ଘ 23 ବର୍ଷ ବିତିଗଲାଣି, କିନ୍ତୁ ବସ୍ଷ୍ଟାଣ୍ଡର କୌଣସି ନା କୌଣସି ଉନ୍ନତି ହୋଇଛି, ନା ବସ୍ଟିଏ ଗଡ଼ିପାରୁଛି, ନା ସାଧାରଣ ଲୋକ ସୁବିଧା ପାଉଛି। ଟ୍ରେନ୍କୁ ଛାଡ଼ିଦେଲେ ଦ୍ୱିତୀୟ ବିକଳ୍ପ ଏଠାରେ ନାହିଁ। ଆଉ ବସ୍ଷ୍ଟାଣ୍ଡଟି 23 ବର୍ଷ ହେବ ହୋଇଗଲେ ମଧ୍ୟ ସେ ବର୍ତ୍ତମାନ ଜବରଦଖଲର କବ୍ଜାରେ। ସେଠି ନିଶାଡ଼ିମାନଙ୍କର ଗୋଟେ ନୀତିମତ ଆଡ଼ା ଚାଲିଛି, ଯେଉଁଥିପାଇଁକା ପୋଲିସ ବି ନିଷ୍କ୍ରିୟ। ଆଉ ସେ ଅଞ୍ଚଳରେ ଏଇ ନିଶାଡ଼ିଆଙ୍କ ଯୋଗୁଁ ଅନେକ ଅପରାଧିକ ଦୁର୍ଘଟଣାମାନ ଘଟୁଛି। ଜଟଣୀ ଧୀରେ ଧୀରେ ତା'ର ପରିଚୟ ହରାଉଛି, ଏହାକୁ ମୁଁ କହିବି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଅଛି। ସମସ୍ତେ ଜେଝା ବାଟରେ ଯିଏ ଦୌଡ଼ିଛନ୍ତି, କିନ୍ତୁ ପ୍ରକୃତରେ ଜଟଣୀର କ'ଣ ଅଛି, ଯେଉଁ ଜଟଣୀବାସୀଙ୍କର ଯେଉଁ ଅସୁବିଧାଟା, ସେଇଟା କାହା ନଜରକୁ ଆସୁନି। ସେଇ ଅସୁବିଧା ଗୁଡ଼ିକ ନଜରକୁ ଆସିବା ଦରକାର ଏବଂ ତାହା ତ୍ୱରାନ୍ୱିତ ଭାବରେ ଦୂର ହେବା ଦରକାର। ଶିକ୍ଷା ହେଉ କି ବାଣିଜ୍ୟ କ୍ଷେତ୍ର, ସବୁଠି ଜଟଣୀ ସହରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। କିନ୍ତୁ ଦିନକୁ ଦିନ ଛୋଟ ଛୋଟ ତ୍ରୁଟି ଯୋଗୁଁ ଜଟଣୀ ତା'ର ପରିଚୟ ହରାଇବାକୁ ବସିଛି। ସବୁ କ୍ଷେତ୍ରରେ ଆଗୁଆ ଥିଲେ ବି ଗମନାଗମନ କ୍ଷେତ୍ରରେ ଜଟଣୀରେ ଟ୍ରେନ୍ ଛଡ଼ା ଅନ୍ୟ କୌଣସି ସୁବିଧା ନାହିଁ। ଆଉ ଜଟଣୀ ବସ୍ଷ୍ଟାଣ୍ଡର ଦୁରାବସ୍ଥା କଥା କହିଲେ ନ ସରେ। ଲୋକଙ୍କ ଅଭିଯୋଗ ମୁତାବକ ଜଟଣୀ ବସ୍ଷ୍ଟାଣ୍ଡ ଏବେ ନିଶାଡ଼ିଙ୍କ ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ସୂଚନା ଅନୁସାରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଜଟଣୀ ବସ୍ଷ୍ଟାଣ୍ଡ, ଯାହାକୁ 1996 ମସିହାରେ ଜଟଣୀ ହରିଭାଇନା ଛକ ନିକଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ 4 ଜାନୁଆରୀ 2000 ମସିହାରେ ଏହାକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ନଗର ଉନ୍ନୟନ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଭୂପିନ୍ଦର ସିଂ। ଆଉ ସେତେବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅବକାରୀ ବିଭାଗର ମନ୍ତ୍ରୀ ତଥା ବର୍ତ୍ତମାନର ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। କେବଳ ଷ୍ଟାଣ୍ଡ ଭିତରେ ଲେଖା ହୋଇଛି ଆପଣଙ୍କର ଯାତ୍ରା ମଙ୍ଗଳମୟ ହେଉ, ହେଲେ ଏହି ବସ୍ଷ୍ଟାଣ୍ଡରୁ କେଉଁ ଯାତ୍ରା ହେଉଛି ତାକୁ ନେଇ ଜନସାଧାରଣରେ ଚର୍ଚ୍ଚା। ମାନେ ଆମକୁ ଲଜ୍ଜା ଲାଗୁଛି, ସେ ବସ୍ଷ୍ଟାଣ୍ଡ ପାଇଁ ଏତେ ଏତେ ପଇସା ଆଜିକି 23-25 ବର୍ଷ ହେଲାଣି, କ'ଣ ପାଇଁ ଖର୍ଚ୍ଚ ହୋଇଛି, କାହା ପାଇଁ ଖର୍ଚ୍ଚ ହୋଇଛି, ଆଉ ସେ ପଇସାଟା କାହାର ଖର୍ଚ୍ଚ ହୋଇଛି? ଗୋଟିଏ ଟଙ୍କାର ଉପକାର ଆମେମାନେ କେବେ ପାଇନୁ। ଆମେ ତ ବସ୍ ଦେଖିନୁ ଜଟଣୀ ସହରରେ, ଏବେ କାହାର ଦୟା ହୋଇଛି ଆମ ପାଖକୁ କିଛି ମୋ ବସ୍ ପଠାଉଛନ୍ତି, ରାସ୍ତାରେ ଯାଉଥିବାର ଦେଖିଛୁ, କିନ୍ତୁ ମୋ ବସ୍ରେ ଆମେ ଚଢ଼ିବୁ କେଉଁଠୁ? ଗୋଟେ ନୂଆ ଲୋକ ଜଟଣୀ ଆସିଛି, ସେ କେଉଁ ଜାଗାରେ ଚଢ଼ିବ ଜାଣିପାରୁନି, ଗୋଟେ ଜାଗା ଠିଆ ହେଇଛି, ବସ୍ ପଳାଇଯାଉଛି। ତ ତା'ପାଇଁ ଗୋଟେ ରେଷ୍ଟ ହେଡ଼୍ ହେଉ, ବସ୍ ଷ୍ଟାଣ୍ଡ ବୋଲି ଆଇଡେଣ୍ଟିଫିକେସନ୍ ହେଉ, ଏଇ ଜାଗାରେ ଠିଆ ହେଲେ ବସ୍ ଓହ୍ଲେଇବ ବା ଚଢ଼ିବ, କିମ୍ବା ଖରା ବର୍ଷାରୁ ମୁକ୍ତି ପାଇବା ପାଇଁ ଗୋଟେ ଜାଗା ଦରକାର। ଯେଉଁ ସବୁ ବସ୍ ଟର୍ମିନାଲ୍, ବସ୍ ଆଡ଼ା ଯେଉଁଠି ହେବା କଥା ବସ୍ ଷ୍ଟାଣ୍ଡ, ସେଇଟା ଗୋଟେ ହେଇଛି, ତା ନାଁ ବଦଳେଇ ଦେଇ ଯଦି କରିଯାଆନ୍ତା ଏଇଟା ଗୁଣ୍ଡା ବଦମା ଚୋର ନିଶାଡ଼ିଙ୍କର ଆଶ୍ରୟସ୍ଥଳୀ, ତାହେଲେ ଭଲ ହୁଅନ୍ତା। ମୋଟେ ସେଠିକି ଲେଖା ହେଇଛି ଯାତ୍ରୀଙ୍କ ଆଶ୍ରୟସ୍ଥଳୀ, ବସ୍ ତ ନାହିଁ, ଯାତ୍ରୀ ଆସିବେ କେଉଁଠୁ? ତ ଆମ ସୁବିଧା ପାଇଁ ଅନ୍ତତଃ ଗମନାଗମନ ତ ଗୋଟେ ମୌଳିକ ସୁବିଧା ନା, ତ ଆମକୁ ମୌଳିକ ସୁବିଧାରେ କାହିଁ ବଞ୍ଚିତ କରାଯାଉଛି? ଆମର କ'ଣ ଏତିକି ଅଧିକାର ନାହିଁ ଗୋଟେ ବସ୍ ଚାଲୁ? ତେଣୁ ଦୟାକରି 5-7ଟି ପ୍ରାଇଭେଟ୍ ବସ୍ ଜଟଣୀଠାରୁ ଖାଲି ଭୁବନେଶ୍ୱର ଗଲେ ହେବ ନାହିଁ, ଜଟଣୀଠାରୁ ନୟାଗଡ଼କୁ, ଜଟଣୀଠାରୁ ବାଲୁଗାଁକୁ, ଜଟଣୀଠାରୁ ପିପିଲି ଦେଇକି ପୁରୀକୁ, ଜଟଣୀଠାରୁ ଭୁବନେଶ୍ୱରକୁ। ମୋ ବସ୍ ତ କେବଳ ଭୁବନେଶ୍ୱର ସମସ୍ୟା ସମାଧାନ କରିବ, ସେ ବି ଆମକୁ ସମୁଦ୍ରକୁ ସଂଖ୍ୟେ। ତେଣୁ ଦୟାକରିକି ଆମକୁ ଇଏ କମ୍ୟୁନିକେସନ୍ ଗମନାଗମନ ଦିଅନ୍ତୁ। ଗାଡ଼ି ଗଡ଼ିଲେ ତ ଲୋକଯାତ୍ରା କରିବେ, ତେବେ ଏଠି ଗୋଟାଏ ପ୍ରଶ୍ନ ଉଠୁଛି, କେଉଁ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା ଜଟଣୀ ବସ୍ଷ୍ଟାଣ୍ଡ? ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା ବସ୍ଷ୍ଟାଣ୍ଡ, ହେଲେ ତାହାର ରକ୍ଷଣାବେକ୍ଷଣ ଅଭାବ କାରଣରୁ ଆଜି ଦଶା ଭୋଗୁଛନ୍ତି ସହରବାସୀ। ତେବେ ଦେଖିବାକୁ ବାକି ରହିଲା ଜଟଣୀ ବସ୍ଷ୍ଟାଣ୍ଡ ଆଉ କେତେ ଅପେକ୍ଷା କରିବା ପରେ ତାକୁ ସାହାରା ମିଳୁଛି।
ଶିକ୍ଷା କ୍ଷେତ୍ରର ହବ୍ ପାଲଟିଥିବା ଜଟଣୀ ସହର। କୁହନ୍ତୁ କି ଜଟଣୀର ପେଣ୍ଠସ୍ଥଳୀ କହିଥିଲେ, ବାଣିଜ୍ୟିକ ପେଣ୍ଠସ୍ଥଳୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଆଜିକି ଦୀର୍ଘ 23 ବର୍ଷ ହୋଇଗଲେ ମଧ୍ୟ ଜଟଣୀ ବସ୍ଷ୍ଟାଣ୍ଡରେ ଗଢ଼ିପାରୁନାହିଁ କୌଣସି ବସ୍। ତେବେ ରାଜ୍ୟ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି ଏବଂ ଜଟଣୀବାସୀମାନେ କେବେ ଉପକୃତ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ ଡଟ୍।